ଏତେ ଅର୍ଜେଣ୍ଟରେ ମୋ ବାପ ଘରୁ କାହିଁକି ଡକେଇଲେ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। Hi everyone, welcome back to my another mini vlog. ଏ ଭିଡ଼ିଓଟା ସାବିତ୍ରୀ ବ୍ରତ ପରଦିନର। ଭିଡ଼ିଓ ଏଡ଼ିଟିଂ ଟିକେ ଲେଟ୍ ହେଲା ବୋଲି ପୋଷ୍ଟ କରିବା ବି ଲେଟ୍ ହେଇଗଲା। ସକାଳୁ ଗାଧେଇ ସାରି ମନ୍ଦିର ଯାଇକି ଠାକୁର ଦର୍ଶନ କଲି। ଏପଟେ ଆସି ଦେଖିଲାକୁ ମା ମଟର ତରକାରୀ ବନେଇଛନ୍ତି ମୁଢ଼ି ଖାଇବୁ ବୋଲି। ଆମର ତ ଏତେ ଫ୍ୟାନ୍ସି ବ୍ରେକଫାଷ୍ଟ ଚଳେନି। ହଁ, ଯଦି କେବେ କେମିତି ଖାଇଲୁ, ନହେଲେ ମୁଢ଼ି ଅଛି ତ ଜିନ୍ଦାବାଦ। ଡେଲି ବ୍ରେକଫାଷ୍ଟ ଆମର ମୁଢ଼ି। ତାପରେ ୟାଙ୍କ ସହ ମିଶିକି ଟିକେ ଚା ପିଇଲି। ଠିକ୍ ସେତିକି ବେଳେ ତାଙ୍କ ଶାଶୁ ମା ତାଙ୍କୁ ଫୋନ୍ କରିକି ଘରକୁ ଡାକିଲେ। ଇଏ ବି କହିଲେ ଯେ ହଉ, ଠିକ୍ ଅଛି, ୟାକୁ ନେଇକି ଦ୍ୱିପହରକୁ ଯିବି। ତାପରେ ମୋତେ ବାହାରିବା ପାଇଁ କହିକି ନିଜେ ଗାଧୋଇବା ପାଇଁ ଗଲେ। ମୁଁ କ'ଣ ହେଇଛି ପଚାରିବାରୁ ମୋତେ କହିଲେ, ମୁଁ ଜାଣିନି, ଗଲେ ଜଣାପଡ଼ିବ। ମୁଁ ଏପଟେ ତରବର ହେଇକି ଲଞ୍ଚ ପାଇଁ ଛତୁ ଟିକେ ଫ୍ରାଏ କଲି। ବାପ ଘରକୁ ଯିବା କଥା ଶୁଣିକି ମନେ ମନେ କୁରୁଳି ଯାଉଥିଲି। ଘରକୁ ଯିବା କଥା ହେଲେ ମନ ଭିତରେ କ'ଣ ହୁଏ, ସେଇଟା ଖାଲି ଗୋଟେ ଝିଅ ହିଁ ବୁଝିପାରିବ। ଏପଟେ ମା ବସିକି ମାଛ ଭାଜୁଥିଲେ ଯେ ମୋତେ ଦେଖିକି ଖାଇବା ପାଇଁ ଇଚ୍ଛା ହେଲା। ମାଛ ଭଜା ଖାଇକି ମୁଁ ଆସିକି ଜଲ୍ଦି ବାହାରି ପଡ଼ିଲି। ତାପରେ ଆମେ ବାହାରି ପଡ଼ିଲୁ ଯାତ୍ରାରେ। ମିଠା ଟିକେ କିଣି ଯାଇକି ଘରେ ପହଞ୍ଚିଗଲୁ। ଘରକୁ ଯାଇକି ଦେଖେ ତ ୟାଙ୍କ ଛୋଟ ଶାଳୀ ମହାଶୟା ଏଠି ପୁରା ତାଙ୍କ ଜିଜୁଙ୍କୁ welcome କରିବାକୁ ଆରେଞ୍ଜମେଣ୍ଟ କରି ରଖିଥାନ୍ତି। ଏଠି ଦେଖୁନାହାନ୍ତି କି ଖୁସି ତାର। ତାପରେ ଯାଇକି ଟିକେ ଫ୍ରେଶ୍ ହେଇକି ଖାଇବା ପାଇଁ ବସିଲୁ। ବାପା ଆଉ ଇଏ ମଟନ୍ ଖାଇଲେ ଆଉ ମୁଁ ମଟନ୍ ଖାଏନି ବୋଲି ମୋ ପାଇଁ ଚିକେନ୍ ହେଇଥିଲା। ତାପରେ ଖାଇସାରିକି ଏଠି ଶାଳୀ ଭିଣେଇ ଟିକେ ଗପସପ ହେଲେ। ଟିକେ ରେଷ୍ଟ ନେଇ ଆମେ ବାହାରି ଗଲୁ ଟିକେ ପେଟ୍ରୋଲ ପକେଇବା ପାଇଁ, କାହିଁକିନା ଆସିଲା ବେଳେ କେଉଁ ପେଟ୍ରୋଲ ପମ୍ପରେ ବି ପେଟ୍ରୋଲ ନଥିଲା। ମାନେ ସିରିୟସଲି, ଏବେ ପେଟ୍ରୋଲ କ୍ରାଇସିସ୍ ଏତେ ବଢ଼ିଗଲାଣି ଯେ ନ କହିବା ଭଲ। ଏଠିକି ବି ଯେଉଁ ଆସିଥିଲୁ, ଏଠି ବହେ ଭିଡ଼। ପେଟ୍ରୋଲ ପକେଇ ସାରିକି ରାସ୍ତାରେ ଆସୁଥାଉ, ମୁଁ ଦେଖିଲି ତାଳସଜ ବିକ୍ରି ହେଉଛି, ଯେଉଁଟାକି ମୋର ଭାରି ପ୍ରିୟ। ଆମ ଆଡ଼େ ତ ଆକୁ ତାଳସଜ କହନ୍ତି। ଆପଣଙ୍କ ଆଡ଼େ କ'ଣ କହନ୍ତି, ମୋତେ କମେଣ୍ଟରେ କହିବେ। ତାଳସଜ କିଣି ନେଇକି ଟିକେ ମାର୍କେଟ ଆଡ଼କୁ ଗଲୁ, କାହିଁକିନା ଆଙ୍କ ଶାଳୀ ମ୍ୟାଡ଼ାମଙ୍କର ଫରମାଇଶ ଥିଲା ଗୁପଚୁପ୍ ଖାଇବା। ଗୁପଚୁପ୍ ଖାଇସାରି ଘରକୁ ଆସିଲୁ। ଟିକେ ଗାଁକୁ ଯିବୁ ବୋଲି ବାହାରିଲୁ, ରାସ୍ତାରେ ମିଠା କିଣି ନେଇ ଗାଁକୁ ଗଲୁ। ମୁଁ ଏଠି ସ୍କୁଟି ଚଲାଉଛି ବୋଲି ମୋ ପଛରେ ବସିକି ଏ ଠାକୁରଙ୍କୁ ଡାକୁଛନ୍ତି ମୋତେ ଚିଡ଼େଇବାକୁ। ୟାକୁ ଦେଖନ୍ତୁ, ଇଏ ହେଲା ମୋ ଜେଜେମା। ମୁଁ ଆକୁ ବହୁତ ଭଲ ପାଏ। ମୁଁ ଭିଡ଼ିଓ କରୁଛି ବୋଲି କହିବାରୁ କେମିତି ହାଏ କରୁଛି ସିଏ। Innocence at the peak. ଆଉ ଇଏ ହେଲେ ମୋ ବଡ଼ କାକି ଆଉ ଇଏ ସାନ କାକି ଆଉ ଏମାନେ ତ ମୋ ମମି ବାପା। ଆଉ ସେଠି ଟିକେ କଥାବାର୍ତ୍ତା ହେଇକି ଘରକୁ ଆସିଲୁ। ଆସିକି ମୁଁ ଏଠି ଟିକେ ଆମ ମିଠୁ ସହିତ ଖେଳୁଥିଲି। ଆକ୍ଚୁଆଲି ମୋ ବାପା ଆଉ ମମି ଏଠି ଏକା ରୁହନ୍ତି। ମୋ ସାନ ଭାଇ ବାହାରେ ରହିକି ପଢ଼ୁଛି ଆଉ ମୋ ମ୍ୟାରେଜ୍ ହେଇଗଲା ପରେ ସେମାନେ ପୁରା ଏକା ହେଇଯାଇଛନ୍ତି। ବାପା ହେଉଛନ୍ତି ଟିକେ ମଟନ୍ ପ୍ରିୟ ଆଉ ଏକଥା ବି ସତ ଯେ ଏକା କରିକି ଖାଇବାକୁ ଜମା ବି ଭଲ ଲାଗେନି। ଆଉ ମୋ ମମି ବି ପିଓର ଭେଜିଟେରିଆନ୍। ସେଇ ପାଇଁ ଯେବେ ବି ମୁଁ ଶାଶୁ ଘରକୁ ଆସେ, ସେବେ ସେ ଗୋଟେ ଦିନ ପାଇଁ ହେଲେ ବି ବାର ଥିଲେ ୟାଙ୍କୁ ଡାକନ୍ତି। ତାଙ୍କୁ ତାଙ୍କ ମଟନ୍ ଖାଇବା ପାର୍ଟନର ମିଳିଯାଏ ଆଉ ମୋର ବି ଟିକେ ବୁଲିବା ହେଇଯାଏ। ଆଉ ଯେହେତୁ ରବିବାର ଥିଲା, ସେଇ ପାଇଁ ସେ ଫୋନ୍ କରି ଡାକିଥିଲେ ଜ୍ୱାଇଁଙ୍କୁ ମଟନ୍ ଖୁଆଇବା ପାଇଁ। ଗୋଟେ ଦିନ ରହିକି ତାପରେ ଦିନ ସକାଳେ ମୋତେ ପୁଣି ଶାଶୁ ଘରକୁ ଯିବାର ଥିଲା। ସକାଳୁ ଉଠିକି ଦେଖିଲାକୁ ମମି ତାର ଏଠି କେତେ କ'ଣ ବନେଇ ପକେଇଛି। ଖାଇସାରିକି ବାହାରିଲୁ ଆସିବା ପାଇଁ, କାହିଁକିନା ଖରା ବି ବହୁତ ଜୋର ହେଉଥିଲା। ମାନେ ସତରେ ଆସିଲା ବେଳେ ଯେତିକି ଖୁସି ଲାଗୁଥାଏ, ଯିବା ବେଳେ ଏତେ କଷ୍ଟ ହୁଏ, ସେ କଥା ନ କହିବା ଭଲ। କିନ୍ତୁ ଛାଡ଼ନ୍ତୁ, କ'ଣ କରିହେବ? କିଛି ଜିନିଷକୁ ଜୀବନରେ ସ୍ଥାୟୀ ଭାବରେ ଗ୍ରହଣ କରିବାକୁ ହିଁ ହୁଏ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।